ବିଭତ୍ସ ହତ୍ୟାକାଣ୍ଡ ଏକତରଫା ପ୍ରେମରେ ବିଫଳ ହେବା ପରେ ପାଗଳ ପାଲଟିଗଲା ପ୍ରେମିକ। ପ୍ରେମିକାର ତଣ୍ଟି କାଟିବା ପରେ ନିଜ ତଣ୍ଟି କାଟିଲା ପ୍ରେମିକ। ଚାରିଆଡ଼େ ପଡ଼ିଛି ରକ୍ତର ଛିଟା, ଯାହାର ଦୃଶ୍ୟ ଆମେ ଆପଣଙ୍କ ସାମ୍ନାରେ ରଖିବାକୁ ଠିକ୍ ମନେ କରୁନୁ। ଏବେ ଜୀବନ ସହ ସଂଘର୍ଷ କରୁଛି ପାଗଳ ପ୍ରେମିକ। ରାୟଗଡ଼ା ଜିଲ୍ଲା ଟିକିରି ଥାନା ଅନ୍ତର୍ଗତ ଉତ୍ସାପଡ଼ା ଗାଁରେ ଘଟିଛି ଜଘନ୍ୟ ହତ୍ୟାକାଣ୍ଡ। ହତ୍ୟାକାରୀ ପ୍ରେମିକର ନାଁ ରସିକ ପ୍ରଧାନ। ଅତର୍କିତ ଭାବେ ପ୍ରେମିକାକୁ ଆକ୍ରମଣ କରିଥିଲା ଯୁବତୀଙ୍କ ସାଙ୍ଗ। ପ୍ରତିବାଦ କରିବାରୁ ତାଙ୍କୁ ଛୁରୀରେ ଆକ୍ରମଣ କରିଥିଲା ଯୁବକ। ଆମେ ତ ଗାଁରେ ଥିଲୁ, ଫୋନ୍ କଲେ ତାପରେ ଆଇଲୁ ଆମେ, ତାପରେ କାଉଥିଲେ ପୁଣି କାହିଁକି ନା ଠିଆ ହେଇଥିଲେ ପୁଣି ତାପରେ ଜିକି ନେଲା ପୁଣି ବେଗ ଘାଟି ଦେଇଛି। ସେ ପିଲାର ନାଁ କ'ଣ ଜାଣିନି? ଘଟଣାରେ କିଛି ନା, ଆଗରେ ଜିକି ନେଇଥିଲେ ତାକୁ, ତାପରେ ଆମେ ଦେଲୁ ନାଇଁ ତୁ ବୁଢ଼ାଟା ବୋଲି, ତାକୁ ଫୌଜି ଅଛି, ତାପରେ ମନା କଲୁ, ତାପରେ ଲେଖାପଢ଼ା ସବୁ ଚାଲିଥିଲା, ତେଣୁ ନାଇ ବନ୍ଦ କରିଦେଲୁ। ଆଉ ବର୍ଷେ ଖଣ୍ଡେ ରହିଗଲା, ଏବେ ଏଠି ଆସିକରି ମର୍ଡର କରିଦେଇଛି। ସାହି ପଡ଼ିଶା ସମସ୍ତେ ରୁଣ୍ଡ ହୋଇଛନ୍ତି, ପରିବାର ଲୋକେ କାନ୍ଦୁଛନ୍ତି। ଅଭିଯୁକ୍ତ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ମୃତକଙ୍କ ପରିବାର ଲୋକେ। ରାୟଗଡ଼ାରୁ ମାଉଦୀ ବାରିକଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।